ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଚିନୁ ଡେଲି ଲାଇଫ୍। ମୁଁ ହେଉଛି ଚିନୁ। ତ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ସେମାନଙ୍କୁ କହିଦେଉଛି ମୁଁ ହେଉଛି ଚିନୁ। ତ ମୁଁ ହାଉସ୍ ୱାଇଫ୍, ଆଉ ଏଇଟା ବି କହିଦେଉଛି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଆସିକି ଦେଖି ଦେଖି ଯାଆନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଲାଇକ୍ ବି କରିଦେବେ, ଆଉ କମେଣ୍ଟ ବି କରିଦେବେ। ଆପଣମାନେ ଯଦି କେଉଁ ଟାଇପ୍ର କିଛି ଭିଡ଼ିଓ ଦରକାର ତ ମୋତେ କମେଣ୍ଟ କରିଦେବେ ନିଶ୍ଚୟ। ତ ଆମେ ଏବେ ଆସିଛୁ ସପିଂ ସାରିକିରି। ଅଲମୋଷ୍ଟ ଆମର ସପିଂ ସରିବାରେ ଲାଗିଛି, ତଥାପି ବାକି ଅଛି ବହୁତ କିଛି। ତ ସପିଂ କାଇଁ ଚାଲିଛି, ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖୁଥିବେ ଯେ ଲିସାର ଏନ୍ଗେଜମେଣ୍ଟ ସରିଛି। ଲିସା କିଏ କହିବେ ପୁଣି? ତ ଲିସା ହେଉଛି ମୋ ସାନ ମାଉସୀଙ୍କର ଝିଅ, ଆଉ ଆମ ଭଉଣୀମାନଙ୍କ ଭିତରେ, ମାଉସୀ ଝିଅ ଭଉଣୀମାନଙ୍କ ଭିତରେ ସେ ସବୁଠୁ ସାନ। ତ ସବୁଠୁ ସାନ ସିସ୍ର ମ୍ୟାରେଜ୍ ହେଉଛି, ତ ଆମେମାନେ ବହୁତ ଏକ୍ସାଇଟେଡ୍। ତା ମ୍ୟାରେଜରେ କ'ଣ ପିନ୍ଧିବୁ, କ'ଣ କରିବୁ, କେମିତି କ'ଣ, ଏକ୍ସାଇଟେଡ୍ ଆଉ ନର୍ଭସ୍ ବି। ଆଉ ଦେଖିବା ଆପଣମାନେ ସେଦିନ ବି ଦେଖିବେ ଆମେ ନର୍ଭସ୍ ହେଉଛୁ କି କ'ଣ ହେଉଛୁ। ତାର ମ୍ୟାରେଜ୍ ବି ଆପଣମାନଙ୍କୁ କହିବି, ଡେଟ୍ ହେଉଛି ତାର 16। ତା ମ୍ୟାରେଜ୍ ହେଉଛି 16, ମିନ୍ସ ଏବେ ଏଇ 16, ମାନେ ଏଇ ଆଉ 2-4 ଦିନ ରହିଲା। ସନ୍ଡେ ସନ୍ଡେ ହେଉଛି ଲିସାର ମ୍ୟାରେଜ୍। ତ ଆମର ଅଲମୋଷ୍ଟ ସପିଂ ସରିଛି, ସପିଂ କରିବାକୁ ଯାଇଥିଲୁ, ଡେଲି ଡେଲି ଯାଉଛୁ ଆମେ। ତ ଟିକେ ବିଜି ମୁଁ ରହିଯାଉଛି, ସେଥିପାଇଁକା ମୋର ବୁଧବାରର ବ୍ଲଗ୍ ଗୁରୁବାରରେ ଆସିବା କଥା, ଏଇଟା ମୋର ଆସିନି ବ୍ଲଗ୍। ଯେହେତୁ ସପିଂରେ ପଳାଉଛୁ, ଟାଇମ୍ ମିଳୁନି, ପ୍ଲସ୍ ଝିଅର ଏକ୍ଜାମ୍, ବର୍ଷାର ଏକ୍ଜାମ୍, କୁହୁର ବର୍ଷାର ଏକ୍ଜାମ୍, ସେଥିପାଇଁକା ବିଜି ରହିଯାଉଛି। ତା'ପରେ ମୋର ଟିକେ ଟିକେ ଥଣ୍ଡା ଏବେ ଧରିଦେଇଛି, ଛାଡ଼ୁନି, ଏମିତି ହେଉଛି। ଇଭିନିଂରେ ସପିଂ କରିବା ପାଇଁ ବାହାରି ପଡ଼ୁଛୁ, ତ ଏଇ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଆମର ସପିଂ ସରିବାରେ ଲାଗିଛି, ତଥାପି ଆଉ କିଛି କିଛି ବାକି ରହିଯାଉଛି, ମନେ ପଡ଼ିଲେ ଆମର ଗୋଟେ ଗୋଟେ ଆସୁଛି। ତ ଏଇ ଭିତରେ ଆମର ମେନ୍ କାମ ହେଉଛି ଲିସାର 28 ସଜ, ସେଇଟା ଆମର ସରିଯାଇଛି ପୁରା ସମ୍ପୂର୍ଣ୍ଣ ରୂପରେ, ସେଥିରେ କିଛି ବାକି ନାହିଁ। ତ 28 ସଜ ଆପଣମାନେ ଜାଣିଥିବେ ଗୋଟେ ସ୍ପେଶାଲ ବାହାର ଯାଏ, ଯେଉଁଟାକି ମାମୁଘର ତରଫରୁ, ମାମୁଘରଙ୍କର କାମ ଥାଏ, ତାଙ୍କର ଭଣଜା ଭାଣିଜୀଙ୍କର ମ୍ୟାରେଜ୍ ହେଲେ ମାମୁଘର ତରଫରୁ ଗୋଟେ ସ୍ପେଶାଲ ବାହାର ଦେବେ ମାମୁ। ତ ମାମୁ ତ ଆମର ନାହାନ୍ତି, ମୁଁ ଆପଣମାନଙ୍କୁ ଆଗରୁ କହିଛି ମାମୁ ଆମର ନାହାନ୍ତି। ତ ମାମୁଙ୍କ ଜାଗା ମୋ ବାପା ଫିଲ୍ଅପ୍ କରନ୍ତି, ବାପା ମୋର ହେଉଛନ୍ତି, ମୋ ବାପା ଲିସାର ଆକ୍ଚୁଆଲି ମଉସା ହେବେ, ସମସ୍ତଙ୍କର ମଉସା ମାଉସୀ ହେବେ ମୋ ବାପା ବୋଉ, କିନ୍ତୁ ସେମାନେ ଆମର ମାମୁ ଘରେ ସେଟେଲ। ତ ସେଥିପାଇଁକା ବାପା ମାମୁ ଘରର ସବୁ କର୍ତ୍ତବ୍ୟ କରନ୍ତି, ମାମୁ ଘର ଯାହା ଯାହା କରିବା କଥା। ତ ମାମୁ ଘର ତରଫରୁ ଗୋଟେ 28 ଦିଆହେବ ଆମ ଘରୁ, 28 ସଜ ତାକୁ କହନ୍ତି ଆମ ଘର ସାଇଡ଼୍ରେ 28 ସଜ। ତ ସେଇଟା 28 ସଜ ଆମର ଆସିଯାଇଛି, ସେଥିରେ ବହୁତ ସାରା ଜିନିଷ ଦିଆଯାଏ 28 ସଜରେ। ସେ ତ ସେଗୁଡ଼ା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, କ'ଣ କ'ଣ ଯାଏ ମାମୁ ଘର ତରଫରୁ ଭଣଜା ଭାଣିଜଙ୍କୁ ଦିଆଯାଏ 28 ସଜ। ତ ଦେଖନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି ଲିସା ପାଇଁ 28 ସଜ, ଚାଲନ୍ତୁ ଦେଖି ଦିଅନ୍ତୁ। ମୁଁ ସଜାଡ଼ିବି ଆଜି, ସଜଡ଼ା ହେବାର ଥିଲା 2 ଦିନ ତଳୁ, ବାସ୍ ମୁଁ କହିଲି ଯେ ମୁଁ ମୋର ବ୍ଲଗ୍ରେ ସେୟାର କରିବି 28 ସଜ ମାମୁଁ ଘର ତରଫରୁ, ତ ସେଦିନ ମୁଁ ସଜାଡ଼ିଦେବି ଆଉ ମୁଁ ଦେଖାଇଦେବି, ନହେଲେ ଏଇଟା 2 ହିଁ ସଜାଡ଼ିଥାନ୍ତା। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କ ସହିତ ଲିସାର 28 ସଜ ଦେଖାଉଛି, କ'ଣ କ'ଣ ସବୁ ଅଛି ସୁନା ଜିନିଷ, ଆଉ କ'ଣ କ'ଣ ସବୁ ଅଛି ସ୍ପେଶାଲ ସ୍ପେଶାଲ, ତ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ଯଦି ନଥିବ ଆଇଡ଼ିଆ ସଜ ଆଇଡ଼ିଆ ଯେ 28ରେ କ'ଣ କ'ଣ ଯାଏ ମାମୁଁ ଘର ତରଫରୁ, ତାହେଲେ ଆପଣମାନେ ବି ଏଇଟା ଏମିତି କରିପାରିବେ, ନହେଲେ ଆଉ କିଛି ଆଡ଼୍ କରିବି ଦେଇପାରିବେ। ତ ଆମର ନର୍ମାଲି କ'ଣ କ'ଣ 28 ସଜରେ ରହେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ 28, ମୁଁ ବି ଦେଖିନି ଏଠି ଭଲସେ, ମିନ୍ସ ଖାଲି ଆସିକି ଥୁଆ ହେଲା ଦେଖିଛି, କିନ୍ତୁ ମୁଁ ଖୋଲିକି ଦେଖିନି କେମିତି କ'ଣ ଅଛି। ତ ଇଏ ରହିଲା 28, ତା'ର ଏମିତି ଲକ୍ ଏଇପଟରେ ଏମିତି ଖୋଲିକିରି ପ୍ରେସ୍ କରିକିରି ଖୋଲା ହେବ, ଦେଖନ୍ତୁ ଏଥିରେ ଏଇ ଚାବି ବି ଅଛି, ଏମିତି 28 ତ ଯାଏ କି ନାହିଁ, 28 ସଜ ଆପଣମାନଙ୍କର ଯାଏ କି ନାହିଁ କହିବେ ମାମୁଁ ଘର ତରଫରୁ ହଉ କି। ଏଇଠି ମୁଁ ଦେଖାଉଛି କ'ଣ କ'ଣ ସବୁ 28 ସଜରେ ଆସିଛି, ଜଲ୍ଦି ଜଲ୍ଦି ଦେଖାଇଦେଉଛି। ଏଠି ରହିଲା ମିରର, ଆଉ ଆପଣମାନଙ୍କର ଏଇ ପରମ୍ପରା ଅଛି କି ନାହିଁ ଆପଣମାନେ କହିବେ। ଏଠି ରହିଲା ନଡ଼ିଆ ତେଲ, ଯାହା ଯାହା ସବୁ କସ୍ମେଟିକ୍ ସାମାନ, ଇଏ ହେଲା ଫାଷ୍ଟ ସବୁ କସ୍ମେଟିକ୍ ସାମାନ ଆପଣମାନଙ୍କୁ ଦେଖାଉଛି, ତା'ପରେ ମୁଁ ଆପଣମାନଙ୍କୁ ସୁନା ଜିନିଷପଟା ଦେଖାଇବି ମାମୁଁ ଘର ତରଫରୁ ଯା। ତ ଏଇଟା ଦେଖନ୍ତୁ ଫେସ୍ ୱାଶ୍, ପତଞ୍ଜଳିର ନିମ୍ ଆଣ୍ଡ ତୁଳସୀ ଫେସ୍ ୱାଶ୍। ଏଠି ରହିଲା ପାଉଡ଼ର, ପଣ୍ଡସ୍ ପାଉଡ଼ର, ଏଠି ଗୋଟେ ପେଷ୍ଟ ବି ଦିଆଯାଏ, କେଉଁ ଉଦ୍ଦେଶ୍ୟରେ ଦିଆଯାଏ ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି। 28 ସଜ ମିନ୍ସ ସେ କସ୍ମେଟିକ୍ ଯିବ, ଯାହା ଯାହା ପିନ୍ଧିବା ସବୁ ଯିବ। ଗୋଟେ ନେଲ୍ ପଲିସ୍ ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ନେଲ୍ ପଲିସ୍,
ସକାଳୁ ଉଠିବାଠୁ ମାନେ ସେଇଆ ବୋଧେ ମୁଁ ଯାହା ଭାବୁଛି, ସକାଳୁ ଝିଅ ଉଠିବାଠୁ ଯେମିତି ମାନେ କ'ଣ କହନ୍ତି ଯେ ଶାଶୁଘରେ କାହାକୁ କିଛି ମାଗିବନି, ନିଜ ଜିନିଷ ଆଣିଥିବ ୟୁଜ୍ କରିବ, ବୋଧେ ଏଇଆ। ତ ଏଠି ଦେଖନ୍ତୁ ବ୍ରଶ୍ ଆଉ ଟଙ୍ଗ୍ କ୍ଲିନର୍ ଗଲା। ତାପରେ ଏଇଟା ହେଉଛି ହିମାଳୟର ନ୍ୟାଚୁରାଲ୍ ଗ୍ଲୋ କେଶର ଫେସ୍ କ୍ରିମ୍। ଏଇଟା ଏଇଟା ରହିଲା ସିନ୍ଦୁର, ଏଇଟା ରହିଲା ମେହେନ୍ଦି, ଏଇଟା ହେଉଛି କାବେରୀ ମେହେନ୍ଦି, ଏଇଟା ରହିଲା ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ, ଏଇଟା ରହିଲା କପଡ଼ା ୱାଶ୍ କରିବା ପାଇଁ ସାବୁନ, ଏଇଟା ରହିଲା ଗୋଟେ କାଜଲ ବ୍ଲୁ ହେଭେନ୍ର ହେଉଛି ଏଇଟା ଷ୍ଟିକ୍ ବାଲା କାଜଲ, ଏ ରହିଲା ଦେଖନ୍ତୁ ବିନ୍ଦି, ବିନ୍ଦିର ଡିଜାଇନ୍ଟା ବହୁତ ବଢ଼ିଆ ଲାଗୁଛି ରେଡ଼୍ରେ ଷ୍ଟୋନ୍। ଏଠି ରହିଲା ଦେଖନ୍ତୁ ଗୋଟେ ଲିପଷ୍ଟିକ୍ ଅଛି ମ୍ୟାଟ୍ ଫିନିଶ୍, ଆର ଟିକେ କଲର୍ ଆମେ ଟିକେ ଦେଖିଦେବା, ମୁଁ ଭାରି ଏକ୍ସାଇଟେଡ଼୍ ଲିସାର ଜିନିଷ ନା ମୁଁ ବି ଦେଖିପାରିବି, ଟିକେ ଦେଖିଦେବା ହାତରେ। ଏଠି ଦେଖନ୍ତୁ ସେଟ୍ଟା ଅରେଞ୍ଜ ଆଉ ରେଡ୍ ମିକ୍ସ ଆସୁଛି, ବଢ଼ିଆ ଲାଗୁଛି ମ୍ୟାଟ୍ର। ଏଇଟା ହେଉଛି ମ୍ୟାଟ୍ର ରେଡ଼୍ ଆଉ ଅରେଞ୍ଜ ମିକ୍ସ। ଏଠି ରହିଲା ଦେଖନ୍ତୁ ଅଳତା, ଏଠି ମାନେ ଝିଅ ଯାହା ସଜ ହେବ ଗାଧେଇ ପାଧେଇ ସାରିଲା ପରେ ସକାଳୁ ଏତିକ ସବୁ। ଏଇଟା ରହିଲା ହେଉଛି କ୍ଲଚର ଗୋଟେ, ଏମିତିଆ ଯେଉଁ ଇଏ କ୍ଲଚର ନୁହେଁ ମାନେ ବାନାନା ଷ୍ଟାଇଲ କ୍ଲଚର, ଭଲ ଲାଗେ ଏଇ କ୍ଲଚର। ତ ଏଠି ରହିଲା ପାନିଆ, ଏଠି ରହିଲା ଆଇବ୍ରୋ ପେନସିଲ, ଏଠି ରହିଲା ଦେହ ଲଗା ସାବୁନ। ତ ଇଏ ଆମର ଗୋଟେ ସାଇଡ଼୍ରେ ରହିବ, ଆଉ ଗୋଟେ ସାଇଡ଼୍ରେ ଆମର ଶାଢ଼ୀ ରହିବ, ସେଇଟା ପାଇଁ ଆମେ ଜାଗା ରଖିବା, ଶାଢ଼ୀ ଆଉ ଜୁଏଲାରୀ ରହିବ। ତ ଏଠି ଦେଖନ୍ତୁ ଚୁଡ଼ିଟା ଦେଖିବା, ଆପଣମାନେ ଦେଖିବେ ମୁଁ ବି ଦେଖିବି। ଇଏ ରହିଲା ଲିସା ପାଇଁ ଚୁଡ଼ି, ପିଙ୍କରେ ପୁରା ଭରି ଭରିକିରି ଗୋଲ୍ଡେନ୍ ଷ୍ଟୋନ୍ ହେଇଛି, ମସ୍ତ ଅଛି, ବଢ଼ିଆ ଅଛି। ଏଇଟା ନ୍ୟୁ ମ୍ୟାରେଡ଼୍ ବାଲାଙ୍କ ହାତରେ ବହୁତ ହି ସୁନ୍ଦର ଲାଗିବ, ସମସ୍ତଙ୍କୁ ତ ବଢ଼ିଆ ଲାଗିବ, ଖାସ୍ କରି ନ୍ୟୁ ମ୍ୟାରେଡ଼୍ ମାନେ ପିନ୍ଧିଲେ ହାତ ପୁରା ଜଳିବ, ଯେତେବେଳେ ମାନେ ଫାଷ୍ଟ ଗେଷ୍ଟ ମାନେ ଆସୁଥିବେ ନୂଆ ବୋହୂମାନଙ୍କୁ ଦେଖା କରିବା ପାଇଁ, ସେଇ ଟାଇମ୍ରେ ଏମିତିଆ ସବୁ ଚୁଡ଼ି ପିନ୍ଧିବେ ତ ହାତ ବହୁତ ହି ସୁନ୍ଦର ଲାଗିବ। ତ ଏଇ ରହିଲା ଚୁଡ଼ି। ତାପରେ ତ ବାପାଙ୍କର ତରଫରୁ ଆପଣମାନେ ଏଇ ଶାଢ଼ୀଟାକୁ ଦେଖିଥିଲେ, ତ ଏଇ ଶାଢ଼ୀଟାକୁ ତ ଆପଣମାନେ ଦେଖିଥିଲେ ଲିସା ପାଇଁ ଏଇ ଶାଢ଼ୀଟା ମାମୁଁ ଘର ତରଫରୁ ଯାଉଛି। ତାପରେ ଆଉ ଗୋଟେ ଜିନିଷ ଯାଏ ମାନେ ମାଉସୀ ପାଇଁ, ମୋ ମାଉସୀ ପାଇଁ ବି ଯିବ, ମୋ ମାଉସୀ ପାଇଁ ଏପଟେ ଆସୁଛି ବ୍ଲାଉଜ୍ ବି ଯାଉଛି। ଏଠି ଦେଖନ୍ତୁ ବ୍ଲାଉଜ୍ ଲିସାର ଶାଢ଼ୀର, ଶାଢ଼ୀରେ ଅଲରେଡ଼ି ବ୍ଲାଉଜ୍ ପିସ୍ ଅଛି, ଆଉ ତାପରେ ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ବି ଯିବ। ତ ଗୋଟେ ଏଇଟା ଗୋଟେ ବ୍ଲାଉଜ୍ ରେଡ଼ିମେଡ଼୍ର, ତାପରେ ଏଥିରେ ଅଛି ସାୟା, ସାୟା ଅଛି ପିଙ୍କର, ତାପରେ ମାଉସୀ ପାଇଁ ବି ଶାଢ଼ୀ ଯିବ। ତ ଏଇଠି ଦେଖନ୍ତୁ ମାଉସୀ ପାଇଁ କେମିତିଆ ଶାଢ଼ୀ ଯାଉଛି, ଇଏ ଦେଖନ୍ତୁ ମାଉସୀ ପାଇଁ ଶାଢ଼ୀ, ମାଆଙ୍କ ପାଇଁ ବି ଶାଢ଼ୀ ଯାଏ, ଆପଣମାନେ ଜାଣିଥିବେ। ଦେଖନ୍ତୁ ଏଇଟା ଯାହା ମାନେ କାଟଲଗ୍ରେ ଯାହା ଯେମିତି ପିନ୍ଧିଛି ଏଇ ଶାଢ଼ୀଟା ହେଉଛି ଏଇଆ, କଲର୍ କମ୍ବିନେସନ୍ ବି ଏଇଆ, ଆପଣମାନେ ଟିକେ ପାଖରୁ ଦେଖେଇ ଦେଉଛି। ଏଇଟା ତ ଶାଢ଼ୀର ଗ୍ରୀନ୍ରେ ପିଙ୍କର ବାଟିକ୍ ଶାଢ଼ୀ, ବାଟିକ୍ ଶାଢ଼ୀ ତ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ହେଇଥିବ, ମୋର ବି ବହୁତ ହି ଫେଭରେଟ୍। ତ ଏଇଟା ତ ଦିଆହେବ ଆଉ ଖୋଲିବି କାହିଁ, ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ରେ ପିଙ୍କର ଏଠି ହେଇଛି, ମାଉସୀରେ ବି ବାଟିକ୍ ଶାଢ଼ୀ ବହୁତ ହି ଫେଭରେଟ୍। ତ ଏଇ ଶାଢ଼ୀଟା ବି ଏକ ନମ୍ବର ହାଟରୁ, ଆପଣମାନେ ପଚାରିବେ କେଉଁଠୁ, ଝିଲମିଲ ଏକ ନମ୍ବର ହାଟରୁ ଝିଲମିଲ ଦୋକାନରୁ, ଏ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ମୋତେ ବି ବାଟିକ୍ ବହୁତ ଫେଭରେଟ୍। ତ ଇଏ ହେଲା ମାଉସୀ ପାଇଁ ଶାଢ଼ୀ, ଆଉ ଫାଇନାଲି ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇବି ଆସିଥିବା ମୁଦି ଆଉ ଏଇ ସାୟା ଉପରେ ଦେଖେଇବି, ନହେଲେ ଭଲସେ ଦେଖାଯିବନି। ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ଗୋଲ୍ଡ ଜୁଏଲାରୀ ମାମୁଁଙ୍କ ଘର ତରଫରୁ, ତ ଏଇଠି ଦେଖନ୍ତୁ ଦୁଇ ଜଣଙ୍କୁ ଦେବେ ମୋ ବାପାଙ୍କ ଘର ତରଫରୁ ମାନେ ଝିଅକୁ ଆଉ ଜ୍ୱାଇଁଙ୍କୁ।
ଏଇଠି ଦେଖନ୍ତୁ ପାଉଁଜି ଅଛି ଲିସା ପାଇଁ, ପାଉଁଜି ଦେଉଛନ୍ତି। ଏଠି ମଲ୍ଟି କଲର୍ ଅଛି ଆଉ ମାନେ ରେଡ଼୍ର ଅଛି, ଆଉ ଚେନ୍ ଭିତରେ ଦିଆହେଇଛି ରେଡ଼୍ର ଷ୍ଟୋନ୍ ଆଉ ରେଡ଼୍ ପ୍ଲସ୍ ଏଠି ଗୋଟେ ବ୍ଲୁ କଲର୍ର। ମୋର ଏଇ ସେମ୍ର ଥିଲା, ତା ଭିତରେ କେଉଁ କଲର୍ ଗୋଟେ ଥିଲା ମୋର ମନେ ପଡ଼ୁନି, କିନ୍ତୁ ଏମିତିର ଚେନ୍ ଆଉ ଏମିତି ଥିଲା। ତ ଏଇଟା ବହୁତ ବଢ଼ିଆ ଲାଗିଲା, ଆମେ ଡେଲି ୟୁଜ୍ ପାଇଁ ତା ପାଇଁ ଆଣିଛୁ। ଅବଶ୍ୟ ପରେ ତ ଝିଅମାନେ ଏମିତି ହିଁ ପାଉଁଜି ହିଁ ଲଗେଇବେ, ଆଉ ସବୁବେଳେ ଥୋଡ଼ି ନା ଛମ୍ ଛମ୍ ବାଲା କି ହେଭି ତ ଲଗେଇବୁ ଭଲ ପାଇବେନି, ସେଥିପାଇଁ ଆମେ ଡେଲି ୟୁଜ୍ ବାଲା ପାଉଁଜି ଆଣିଲୁ, ଯେମିତିକି ସେଇଟା ସେ ସବୁବେଳେ ପିନ୍ଧିପାରିବ। ଏଇ ରହିଲା ପାଉଁଜି, ତାପରେ ଏଠି ଏଥିରେ ରହିଲା ଜ୍ୱାଇଁଙ୍କର ମୁଦି ଆମର, ଆପଣମାନଙ୍କୁ କେମିତି ଦେଖାଯିବ ଠିକ୍ସେ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଜ୍ୱାଇଁଙ୍କ ମୁଦି, ଆଗରେ ଗୋଟେ ଫୁଲ ହେଇଛି, ଇଏ ହେଲା ମାମୁଁଘର ତରଫରୁ, ଆଉ ମୋର ବି ଅଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଆଣିନି, ଆଣିଲେ ଦେଖେଇବି, ଆସୁନି ଭଲସେ, ଫୋକସ୍ ହେଉନି, ଡିଜାଇନ୍ଟା ଫୋକସ୍ ହେଉନି ଜମା। ମୁଁ ଆପଣମାନଙ୍କୁ କ୍ୟାମେରା ତଳକୁ ଆଣି ଆଉଥରେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି, ସେମିତି ଦେଖାଗଲା, ମୁଁ ଏବେ ବ୍ୟାକ୍ କ୍ୟାମେରାଟା ଦେଖେଇ ଦେଉଛି। ଇଏ ହେଲା ପାଉଁଜିର ଡିଜାଇନ୍, ଦେଖନ୍ତୁ ଏମିତି ମାନେ ବେଣି ବେଣି ଟାଇପ୍ର ଭିଡ଼ା ହେଇଛି ରୂପାରେ, ଆଉ ତା ଭିତରେ ସବୁ ଏମିତି ରେଡ଼୍ର ଷ୍ଟୋନ୍, ରେଡ଼୍ର ଆଉ ବ୍ଲୁର ଦିଆହେଇଛି, ମଲ୍ଟି କଲର୍ ଅଛି, ଦୁଇଟା କଲର୍ ମିଶିକି ଅଛି, ଡେଲି ୟୁଜ୍ ପାଇଁ ମସ୍ତ ଏଇଟା ହେବ। ଆଉ ତାପରେ ଏଠି ରହିଲା ମୁଦିର ଡିଜାଇନ୍ଟା, ଏମିତି ମଧ୍ୟ ଡିଜାଇନ୍ଟା ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ କହିବେ ଆପଣମାନେ, ଆଉ ଥରେ ଦେଖେଇ ଦେଉଛି ଆଟା ସଜର ଲୁକ୍ଟା, ଏଇଟା ହେଉଛି ମସ୍ତ ଶାଢ଼ୀ, ବ୍ୟାକ୍ କ୍ୟାମେରାରେ ଭଲ ଦେଖାଯିବ, ସେଥିପାଇଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ବାଟିକ୍ ଶାଢ଼ୀ ଏଇଟା, ଗ୍ରୀନ୍ରେ ପିଙ୍କ୍ର କମ୍ବିନେସନ୍, ବହୁତ ମସ୍ତ ଲାଗୁଛି, କଟନ୍ ଶାଢ଼ୀ, ମାଉସୀ କଟନ୍ ପିନ୍ଧିବା ପାଇଁ ବହୁତ ଭଲ ପାଏ, ସେଥିପାଇଁ କଟନ୍। ଇଏ ତ ଲିସାର ଶାଢ଼ୀ ଆପଣମାନେ ଦେଖିଥିଲେ ସେଦିନ ଆଗରୁ ଆଣିଦେଇଥିଲୁ। ଆଉ ଇଏ ରହିଲା କସ୍ମେଟିକ୍ ସାମାନ, ଇଏ ରହିଲା ଚୁଡ଼ି, ବାକି ସାରା କସ୍ମେଟିକ୍ ସାମାନ ଚାଲନ୍ତୁ ଆଟାଟାକୁ ସଜାଡ଼ି ଦେବା ଆମେ। ଏବେ ଚାଲନ୍ତୁ ଆମେ ଆଟାଟାକୁ ସଜାଡ଼ି ଦେବା। ତ ଏବେ ଦେଖନ୍ତୁ ମୁଁ ଲିସାର ଆଟାଚ୍ ରେଡ଼ି କରିଦେଇଛି,
ମୁଁ ଭାବୁଥିଲି ଯେ ସବୁକିଛି ହେବନି ବୋଧେ, କିନ୍ତୁ ହେଇଗଲା ଠିକ୍ ଠାକ୍ ସେ। ତଳେ ଦୁଇଟା ଶାଢ଼ୀ ରହିଲା ଲିସାର ମାଉସୀର, ତାପରେ ସାୟା ବ୍ଲାଉଜ, ତାପରେ କସମେଟିକ୍ ସାମାନ, ଉପରେ ରଖିଲି କସମେଟିକ୍ ସାମାନ। ଭାବୁଛି ମୁଁ ଠିକ୍ ଅଛି ଏମିତି କସମେଟିକ୍ ସାମାନ ଭାବୁଛି ତଳେ ରଖିବି, କିନ୍ତୁ ଉପରେ ରହିବାଟା ଠିକ୍, ତଳେ ରହିଲେ ଢଳ ଢଳ ହେବ, ଉପରେ ରହିଲେ ଠିକ୍ ସେ ରହିବ। ବାକି ଏ ଦୁଇଟା ଜିନିଷ ତ ବେଦି ଉପରେ ବନ୍ଧାଯିବ, ଏ ଜିନିଷ ଆଟାଚ୍ରେ ଯିବନି, ଆଟାଚ୍ରେ ଯାଏନି ଏ ଜିନିଷ। ତ ଡନ୍, ଲିସାର ଆଟାଚ୍ ସଜ ମାମୁଁ ଘର ତରଫରୁ ରେଡ଼ି, କ'ଣ କ'ଣ ଯାଏ ମାମୁଁ ଘର ତରଫରୁ, ଆଉ ଆମ ସାଇଡ଼୍ରେ ତ ଏମିତି ଆଟାଚ୍ ସଜ ମାମୁଁ ଘର ତରଫରୁ। ଆଉ ଆପଣମାନଙ୍କର କେମିତି କ'ଣ ଆପଣମାନେ କମେଣ୍ଟ କରିବେ, ଆଉ ଆଟାଚ୍ ସଜ ଆପଣମାନଙ୍କର ଅଛି କି ନାହିଁ ବି ସେଇଟା ବି ମୋତେ କମେଣ୍ଟରେ ଜଣାଇଦେବେ ପ୍ଲିଜ୍। ଆଉ ଏଇ ଆଟାଚ୍ ସଜ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗି ଆଉ ଆଗକୁ ଟିକିଏ ମୁଁ ଏଇଟା ବନ୍ଦ କରିଦେଇ କଥା ହେଉଛି ଆପଣମାନଙ୍କ ସହିତ। ତ ମୁଁ ଏଠି ଲିସାର ଆଟାଚ୍ଟାକୁ ସଜାଡ଼ି ଦେଲି, ଏଇ କାମଟା ଆମର ରହିଥିଲା ହବ ହବ ବୋଲି ହୋଇପାରିନଥିଲା, ତ ଆଜି ମୁଁ ଲିସାର ଆଟାଚ୍ ସଜାଡ଼ି ଦେଲି। ତ ଆ ଭିତରେ ଆପଣମାନଙ୍କ ପାଇଁ ବାହାଘରକୁ ନେଇକି ଲିସାର ମ୍ୟାରେଜ୍କୁ ନେଇକି ବହୁତ ସାରା ବ୍ଲଗ୍ସ ଆସିବ, ଆଉ ଏମିତି ବି ହେଇପାରେ କେଉଁଦିନ ଦୁଇଟା ଲେଖା ବ୍ଲଗ୍ ବି ଆସିପାରେ, କାହିଁକିନା ଯଦି ମୁଁ ଗୋଟେ ବ୍ଲଗ୍ କରିବି ତ ବହୁତ ବଡ଼ ହେଇଯିବ। ଆକ୍ଚୁଆଲି ବହୁତ ବ୍ଲଗ୍ ବନେଇବାର ଅଛି, କିନ୍ତୁ ମୋତେ ଟାଇମ୍ ଥିବା ଦରକାର ଆଉ ମୁଁ ବ୍ଲଗ୍ ବନେଇ ପାରୁଥିବା ଦରକାର। ତ ଲିସାର ଆଟାଚ୍ ସଜାଡ଼ି ଦେଲି, ଆମର ସାଇଡ଼୍ରେ ମାମୁଁ ଘର ତରଫରୁ ଆଟାଚ୍ ସଜ ଏମିତି ଯାଏ। ତ ଆପଣଙ୍କ ପଟରେ କେମିତି କ'ଣ ମୋତେ କମେଣ୍ଟ କରିଦେବେ, ଆଉ ଯେଉଁଦିନ ଦୁଇ ଦୁଇଟା ବ୍ଲଗ୍ ଆସିବ ପ୍ଲିଜ୍ ଆପଣମାନେ ଦେଖିବେ, ଆପ୍ରିସିଏଟ୍ କରିବେ। ଆଉ କ'ଣ କହିବି, ବହୁତ ସାରା ମଜାମସ୍ତି ଅଛି, ତ ଏବେ ପାଠପଢ଼ା ହେଇଯାଉ, ତ ମୁଁ ଯାଉଛି କୁହୁର ପାଠପଢ଼ା ଦେଖିବି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମାମୁଁ ଘର ତରଫରୁ ଲିସାର ଆଟାଚ୍ ସଜ ଆଉ ଭାର ବ୍ୟବହାର ଶାଢ଼ୀ ପଟା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଆଉ ଆ ପରର ନେକ୍ସଟ ବ୍ଲଗ୍ଟା ବହୁତ ଧମାକାଦାର ହେବାର ଅଛି। ତ ମୁଁ ରହିଲି, ବାଏ ବାଏ, ଟେକ୍ କେୟାର।